Yo, pero es de por ahí, por el que hay. ¡Chula, di por aquí! ¡Ay, por aquí! ¡Eh, por allá! ¡Di por aquí! ¡Ay, chaca, chaca! ¡Vamos, cántale, cántale! ¡Cántale! ¡Este, lo va a ti, po! ¡Yo, pero aquí! ¡Ya, Mario, güey! ¡Mario, güey! ଧାଡ଼ି ଲାଗିଛି ଆଉ ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ପରେ ଆମେ ଏବେ ଚାଲି ବାହାରି ଗଲୁ କଟକ ବାଲିଯାତ୍ରା ଦେଖିଯିବା ପାଇଁ। ତ ବାଟରେ ପଡ଼ିଲା ସାପୁଆ ଡ୍ୟାମ୍। ସାପୁଆ ଡ୍ୟାମ୍ରେ ଆମେ ଟିକେ ବୁଲାବୁଲି କରୁଛୁ, ଆପଣମାନେ ଦେଖିପାରୁଥିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ସାପୁଆ ଡ୍ୟାମ୍ ଆମେ ଆସିଛୁ ଆଉ ଏଠି ସେ ବହୁତ ଭଲ ଭାବରେ ଟିକେ ବୁଲାବୁଲି କରୁଛୁ ଆଉ ଟିକେ ଏନ୍ଜୟ କରୁଛୁ। ଟିକେ ରିଲ୍ସ ବନାବୁନି ଚାଲିଛି ମୋ ସାଙ୍ଗମାନଙ୍କ ସହିତ। ଆମେ ଦୁଇଟା ଫ୍ୟାମିଲି ତିନିଟା ଫ୍ୟାମିଲି ହେଇକି ଆସିଛୁ ଆଉ ସାପୁଆ ଡ୍ୟାମ୍ ଆପଣମାନେ ଦେଖିନିଅନ୍ତୁ କେମିତି ପୁରା ସାପ ଟାଇପ୍ର ହେଇଛି। ପାଣି ଓଭର ହେଇକି ବହୁତ ସୁନ୍ଦର ଦେଖାଯାଏ, ଯେଉଁଟାକି ସେ ତଳ ଆଡ଼େ ପାଣି ଆହୁରି ବହୁତ ବଢ଼ିଆ ଲାଗେ। ଏମିତି ବୁଲାବୁଲି କରିଦେଲୁ ଆଉ ଫଟୋ ସୁଟ୍ ବହୁତ ସାରା କରିଦେଲୁ। ତାପରେ ଆମେ ପଳେଇଗଲୁ, ଏବେ ବାହାରିକି ପୁଣି ଆମେ ଯିବୁ ଢେଙ୍କାନାଳରେ ଆମେ ଖାଇବୁ। ସେଠି ଆମର ଟିକେଟ୍ କଟାଯାଇଥିଲା ତ ଏଠି ଭଲ ଭାବରେ ଟିକେ କେବେ ଆସିନଥିଲୁ ନା, ଫାର୍ଷ୍ଟ ଟାଇମ୍ ଏଇଟା ଆସିଲୁ ତ ସେଥିପାଇଁ କହିଲୁ ଟିକେ ଦେଖି ଦେଇକି ଯିବା। ତ ଦେଖନ୍ତୁ ସବୁ ଦେଖା ଦେଉଛି ଯେମିତି କରିସାରିଲୁ, ଏବେ ଆମେ ବାହାରିବୁ ଆଉ ଆପଣମାନଙ୍କୁ ଟିକେ ଭଲ ଭାବରେ ଦେଖାଇ ଦେଉଛି। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏ ଜାଗାଟା ବହୁତ ପୁରା ପିକନିକ୍ ସ୍ପଟ୍, ବହୁତ ସାରା ଭୋଜି କରିବା ପାଇଁ ଜାଗାକୁ ଆସୁଛନ୍ତି। ଭଗବାନଙ୍କ ହିସାବରେ କେବେ ଯଦି ମିଳିବ ସୁବିଧା ନିହାତି ଯିବୁ ଆମେ ଭୋଜି କରିବା ପାଇଁ କେବେ ନା କେବେ। ତ ଆମର ଯେଉଁ ଟିକେଟ୍ କାଟି ଦେଇଛୁ ଖାଇବା ପାଇଁ ଗୋଟେ ମନ୍ଦିରରେ ଖାଇବା ହେଉଛି। ଏବେ ପୁଅକୁ ଧରିକି ମୁଁ କହିଥିଲି ଆଉ ହଜବେଣ୍ଡ ଆକ୍ଚୁଆଲି ଗାଡ଼ିରୁ ଆସିପାରିଲେନି, ଗାଡ଼ି ରଖିବା ପାଇଁ ଟିକେ ସୁବିଧା ନଥିଲା, ସେଥିପାଇଁ ସେ ଗାଡ଼ିରେ ବସିଛନ୍ତି ଆଉ ତାଙ୍କ ପାଇଁ ସେଠିକି ଖାଇବା ପଠାଇ ଦିଆଯାଇଥିଲା। ଆଉ ଏଠି ବହୁତ ସାରା ଲୋକ ବି ଖାଉଥିଲେ ତ ଖାଇବା ପିଇବା ସାରିଦେଲୁ। ତାପରେ ଆମେ ବାହାରିକି ଗଲୁ କଟକ ବାଲିଯାତ୍ରା ଦେଖି। ଦେଖନ୍ତୁ ବାଲିଯାତ୍ରା ପଡ଼ିଆ ଆଉ କେତେ ସାରା ଜିନିଷ ସବୁ ଅଛି। ଆଉ ମୁଁ ପୁଅ କହିଲି ଟିକେ ଭିଡ଼ିଓ ବନେଇ ଦିଏ ତ ପୁଅ ଟିକେ ଟିକେ ଯାହା ବନେଇଛି, ବେଶୀ କିଛି ତ ଭିଡ଼ିଓ ବନେଇନି। ତ ଯେତିକି ବି କରିଛି ଆପଣମାନଙ୍କୁ ଆଶା କରିବି ଭଲ ଲାଗିବ। ପ୍ଲିଜ୍ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଠି ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବା ସହିତ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ବହୁତ ସାରା ଜିନିଷ ଓପନିଂ ବି ହେଇନି, ବହୁତ ସାରା ଜିନିଷ ଓପନ୍ ହେଇସାରିଛି, ଗୋଟେ ଓପନ୍ ହେଇନି କାହିଁକିନା ଏଇଟା ଫାର୍ଷ୍ଟ ଡେରେ ଆମେ ପହଞ୍ଚେଇଥିଲୁ, ଯେଉଁଟାକି ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ବାଲିଯାତ୍ରା ଆରମ୍ଭ ହୁଏ ସେଇଦିନ ହିଁ ଆମେ ଗଲୁ। ତ ଆରମ୍ଭ ଦିନ ବେଶୀ ସାରା ଲୋକ ବି ନଥିଲେ, ଦିନ ଥାଉ ଥାଉ ଆମେ ସବୁ ପହଞ୍ଚିଗଲୁ। ଆଉ ରାତିରେ ଲୋକ ହେଲେ, ବହୁତ ସାରା ଲୋକ ରାତିରେ ବି ହେଲେ, ତ ଦିନ ଥାଉ ଥାଉ ଯେହେତୁ ପହଞ୍ଚିଲୁ ଆମେ ଗୁଡ଼ାଏ ଜିନିଷ ଦିନବେଳେ ଦେଖିଲୁ, ନହେଲେ ରାତିରେ ପହଞ୍ଚିଥିଲା ନା ଆମେ କିଛି ଦେଖିପାରୁନୁ। ମନ୍ଦିରରୁ ଯେମିତି ଆସିଲୁ ସେମିତି ବି ସକାଳବେଳେ ଆମେ ବାହାରିକି ପଳେଇଗଲୁ, ସେଇ 9:30 ଭିତରେ ଆମେ ଘରୁ ବାହାରିକି ପଳେଇ ଯାଇଥିଲୁ। ତ ଦେଖାଦେଖି କରୁଛୁ, ଏରିଆଟା ବହୁତ ହିଁ ସୁନ୍ଦର, ଏସବୁ ହ୍ୟାଣ୍ଡଲୁମ୍ ଜିନିଷ ସବୁ ଥିଲା ତ ଏମିତି ସବୁ ଦେଖାଦେଖି ଚାଲିଛି। ତ ଆମର ଏମିତି ସବୁ ଆମେ ଦେଖୁଛୁ, ଆମେ ତିନିଟା ଫ୍ୟାମିଲି ହେଇକି ଯାଇଥିଲୁ, ଛୁଆମାନଙ୍କୁ ଧରିକି ହଜବେଣ୍ଡମାନେ ସିଆଡ଼େ ରହିଲେ, ଆମେ ତିନି ଜଣ ଏମିତି ବୁଲାବୁଲି କରୁଛୁ। ଆଉ ବଡ଼ ପୁଅ ଯେହେତୁ ଟିକେ ବଡ଼ ହେଇଗଲାଣି, ସେ ମୋ ପଛ ପଛ ଟିକେ ହେଉଛି, ମୁଁ କହିଲି ତାକୁ ଧରିକି ଶାଢ଼ୀ କ୍ୟାମେରାମ୍ୟାନ୍ ହେଇଯା, ତ ସେ ସେଥିପାଇଁ କ୍ୟାମେରା ଦେଖୁଛି ଭିଡ଼ିଓ ବନାଉଛି। ଆଉ ବହୁତ ସାରା ଜିନିଷ ଏଠି
ଏମିତି ଦେଖାଦେଖି କରୁଛୁ, ବୁଲାବୁଲି କରୁଛୁ। ତ ଆପଣମାନେ ଯେଉଁମାନେ ଦେଖି ଯାଇଥିଲେ ବାଲିଯାତ୍ରା, ନିହାତି କମେଣ୍ଟ କରିକି କହିବେ। ଆଉ ଆମର ତ ବହୁତ ଡେରି ହେଇଗଲାଣି, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଉଛି, ଆଉ ଏଡ଼ିଟିଂ ବଗେରା କରିପାରୁନଥିଲି, ଟାଇମ୍ ବି ହେଉନଥିଲା, ବହୁତ କମ୍ ଟାଇମ୍ ରହୁଛି। ଆଉ ଆଜିକାଲି ତ ଶୀତ ଦିନ ଜାଣିପାରୁଥିବେ, ବହୁତ ସାରା କାମ, କିନ୍ତୁ ଦିନ ବହୁତ ଛୋଟ। ଆଉ ଦେଖନ୍ତୁ ସବୁ ହ୍ୟାଣ୍ଡଲୁମ୍ ଜିନିଷ ବହୁତ ଭଲ ଭାବରେ ଅଛି। ଆଉ ବହୁତ ଦିନ ପରେ ଆପଣମାନଙ୍କୁ ଭିଡ଼ିଓ ଦେଉଛି, ପୁଣି ସିକ୍ସ ଡେ ହେଇଗଲାଣି, ଛଅ ଦିନ ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଉଛି। ମୁଁ ସେତେବେଳେ ବାଲିଯାତ୍ରା ଭିଡ଼ିଓ ଦେବି, ୟାପରେ କିନ୍ତୁ ଆଉ ଏଡ଼ିଟିଂ କରିପାରିଲିନି। ତ ପ୍ଲିଜ୍ ଆପଣମାନେ ମୋତେ ଆଉ ଅଳ୍ପ ଲୋକ ହେଇଯିବେ, ଆମର 1000 ସବସ୍କ୍ରାଇବର୍, ପ୍ଲିଜ୍ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାଇକି ଆଉ ସାରିଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ କରିଦେବେ, ଯେଉଁଟାକି ପ୍ରଥମେ ଭିଡ଼ିଓ ଦେଲି ମାନେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ, ଆପଣମାନେ ବି ଦେଖିବେ ଆଉ ଏନ୍ଜୟ କରିବେ। ତ ଯାଇକି ପୂର୍ବ ଭିଡ଼ିଓ ଦେଖିଲେଣି କି ନାହିଁ, ନିହାତି ଥରେ ଦେଖନ୍ତୁ ଯାଇକି, ଆଉ କେମିତି ଲାଗୁଛି ବି କମେଣ୍ଟ ବକ୍ସରେ ଆସିକି କହିବେ। ତ ଦେଖନ୍ତୁ ଏମିତି ଆମେ ସବୁ ବୁଲାବୁଲି କରୁଛୁ, ଆଉ ଜିନିଷ ବହୁତ ଗୁଡ଼େ ବି ଓପନ୍ ହୋଇନଥିଲା, ତ ସେଥିପାଇଁ ବହୁତ ଜାଗା ବି ବାକି ରହିଯାଇଥିଲା, ଆମେ ଆଉ ଦେଖିପାରିଲୁନି। ଏଥର ଆକ୍ୱାରିୟମ୍ ଗୋଟେ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି, ଆକ୍ୱାରିୟମ୍ଟା ଆପଣମାନେ ଆଗକୁ ଦେଖିବେ, ବହୁତ ବଢ଼ିଆ ଦେଖାଯାଉଛି। ଖାଇଲ ବାଲିଯାତ୍ରା ଲେଖା ହେଇଛି, ତ ସମସ୍ତେ ଯାଇକି ସେଇଠି ଟିକେ ଫଟୋ ସୁଟ୍ କରିବି, ମୁଁ ମଧ୍ୟ କରିଦେଲୁ ଫଟୋ ସୁଟ୍ କରିଦେଲୁ, ଆଉ ତାପରେ ପୁଣି ବୁଲାବୁଲି ଷ୍ଟାର୍ଟ କରିଦେଲୁ। ସନ୍ଧ୍ୟା ହେଇ ଆସିଲାଣି, ଏଇଠି ଆମର ଆକ୍ୱାରିୟମ୍ ଏଇଠି ହବ, ତ ଏଇଟା ମତ୍ସ୍ୟ ରାତି 8 ପରେ, ତ ତାପରେ ନିର୍ଦ୍ଦେଶାଳୟ। ତ ସେଦିନ ଯେହେତୁ ପୂର୍ଣ୍ଣମା ଥିଲା, ମନ୍ଦିର ଦର୍ଶନ ବି ଥିଲା, ଖାଇବା ପାଇଁ ଆମକୁ ଏଇଠି ସବୁ ଆଇବେ ଗୁପଚୁପ୍ ଷ୍ଟାର୍ ମାନେ ଡ୍ୟାନ୍ସ କରିବେ, ମାନେ ବିନା ପିଆଜ ରସୁଣରେ ବନା ହେଉଥିଲେ, ସେମାନେ ନିଜେ ସବୁ କହିଲେ, ଆଉ ସବୁ ଦେଖନ୍ତୁ ଦିନ ବେଳେ ଯେତିକି ଯାହା ଦେଖିଲେ ସବୁ ଟିଭି ମାନେ ଆଜି ସାର୍ଥକ ତରଙ୍ଗ ସବୁ ଚ୍ୟାନେଲ୍ ଆସିଥିଲେ, ଦେଖା ହେଇନି କାର୍ଯ୍ୟକ୍ରମ, କେବଳ ମାନେ ଦେଖିଥିଲେ। ଏଇଟା ଦେଖନ୍ତୁ ଆକ୍ୱାରିୟମ୍ଟା, ଏଇଟା ରାତିରେ ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି, ଆଉ ଏଇଟା ହେଉଛି ଆକ୍ୱାରିୟମ୍, ଏମିତି କିଛି ଥିଲା। ଆଉ ଭିଡ଼ିଓ କିଛି ବନାହେଇଥିଲା, ଅନନ୍ତ ଶୟନ ଠାକୁର ଶୋଇଛନ୍ତି, ଆଉ ତା ଭିତରେ ମାଛ ଖେଳୁଛନ୍ତି ଆକ୍ୱାରିୟମ୍ରେ, ଆପଣମାନଙ୍କ ପାଇଁ ଏମିତି କିଛି ଦେଖାଇ ଦେଇଛି। ରାତି ହୋଇଗଲାଣି ଯେହେତୁ, ବୁଲାବୁଲି ସବୁ କଲୁଣି, ଆଉ ଛୁଆମାନେ ସବୁ ଦୋଳି ବହୁତ ସାରା ଖେଳିଛନ୍ତି, ଆମେ ବି ଦୋଳି ଖେଳିଛୁ। ଆଉ ଆକ୍ୱାରିୟମ୍ଟା କେମିତି କ'ଣ ଅଛି ଆପଣମାନେ ଦେଖିନିଅନ୍ତୁ, ଆଉ ବହୁତ ସୁନ୍ଦର ଲାଗୁଥିଲା ସେ ଜାଗାଟା। ଓପନିଂ ହେଲା 8:00, ସବୁ ଦେଖିବା ପାଇଁ ଆମେ 9:00 ପ୍ଲସ୍ ହୋଇଗଲା, ଟିକେ ବୁଲାବୁଲି କଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଏମିତି ସବୁଆଡ଼େ ବୁଲାବୁଲି କରାହେଇଛି। ଆଉ କେତେ ରେଟ୍ ବଦଳ କଣ ମୁନା କହୁଥିଲୁ, କଣ କହୁଥିଲୁ, ଗରମ ମସଲା ନାହିଁ, ମୋର ଦରକାର ପାନ ମଧୁରି ଆଉ ଧନିଆ ମଞ୍ଜି ଆଉ ଏଇଟା କ'ଣ କହନ୍ତି ଏଇଟା କହନ୍ତି ଜୁଆଣ ଆଣି।
आओ देखा दुखी सब सरलाट महोत्सव थिला तो एठी महोत्सव टिके देखा दुखी कलु तापर आमे खाई पी कि घर को आसिले। सो आज रो वीडियो टी आपन मन केमथि लागला निहाती कमेंट करी कहबे रहली जय।